ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମା ଆଜି ଛତୁ ପତ୍ରପୋଡ଼ା କରିବେ। ସେଥିପାଇଁ ଛତୁକୁ ଭଲକି ଧୋଇକି ତାକୁ ଛୋଟ ଛୋଟ କାଟିକି ସିଏ ରଖିଦେଇଛନ୍ତି। ଆଉ ସେଥିରେ ଏବେ ସୋରିଷ ପେଷ୍ଟ ପକାଇଲେ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇଲେ। ଏବେ ସେଥିରେ ସବୁ ଟାଇପ୍ର ସ୍ପାଇସେସ୍ ଦେବେ, କାହିଁକି ନା ବିନା ସ୍ପାଇସେସ୍ରେ ପତ୍ରପୋଡ଼ାର ଟେଷ୍ଟ କୁଆଡ଼ୁ ଆସିବ? ତ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ ଟିକେ ଗରମ ମସଲା ପକାଇଲେ ଆଉ ସୋରିଷ ତେଲ ଟିକେ ଦେଇକି ଭଲକି ତାକୁ ଗୋଳେଇ ଦେଲେ। ପାଖରେ ଆପଣମାନେ ଦେଖିପାରୁଥିବେ, ମା କଦଳୀ ପତ୍ର ଅଲରେଡ଼ି ରେଡ଼ି କରିକି ରଖିଛନ୍ତି। କଦଳୀ ପତ୍ରରେ ଦେବା ଆଗରୁ କଦଳୀ ପତ୍ରକୁ ସେ ନିଆଁରେ ଭଲକି ସେକି ଦେଇଛନ୍ତି ଆଉ ସେଥିରେ ସେ ତେଲ ଲଗାଇ ଦେଇଛନ୍ତି। ତେଲ ଲଗାଇ ସାରିଲା ପରେ ସେଥିରେ ସିଏ ଏବେ ସେ ପତ୍ରପୋଡ଼ାକୁ ରଖିବେ, ମାନେ ପତ୍ରପୋଡ଼ା ହେବା ପାଇଁ। ତ ବହୁତ ଜଣ ପତ୍ରପୋଡ଼ାକୁ ମାନେ କରିବା ପାଇଁ କଦଳୀ ପତ୍ରକୁ ବାନ୍ଧନ୍ତି ସୂତାରେ, କିନ୍ତୁ ମା ବାନ୍ଧନ୍ତିନି। ସେ ସେମିତି କେମିତି ଗୋଟେ ମୋଡ଼ି ଦିଅନ୍ତି, ଆପଣମାନେ ଦେଖିବେ ଏବେ, ଆଉ ବିନା ବାନ୍ଧିକି ସେ କରନ୍ତି। ଆଉ ତାୱାରେ ତେଲ ଦିଅନ୍ତିନି, ଯାହା ଏଇ ମସଲାରେ ତେଲ ଦେଇଦିଅନ୍ତି, ବାନ୍ଧିଲା ବେଳେ ତେଲ ଦେଇଦିଅନ୍ତି, that's ଇଟ୍। ଆଉ ତାପରେ ସେ ତେଲ ଦିଅନ୍ତିନି। ମୋତେ ତ ସବୁ ପତ୍ରପୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ସବୁ ଯେଉଁଥିରେ ବି ପତ୍ରପୋଡ଼ା ହୁଏ, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ପତ୍ରପୋଡ଼ା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଆଉ ଆଗରୁ ତ ଚୁଲିରେ ପତ୍ରପୋଡ଼ା ହେଉଥିଲା, ଏବେ ତ ବହୁତ କମ୍ ଜଣ ଚୁଲି ବ୍ୟବହାର କରୁଛନ୍ତି। ତ ଗ୍ୟାସ୍ରେ ପତ୍ରପୋଡ଼ା ବି ଭଲ ଲାଗେ, କିନ୍ତୁ ଚୁଲିର ଟେଷ୍ଟ ଅଲୱେଜ୍ ଅଲଗା ହିଁ ଥାଏ। ଆଉ ଯେଉଁମାନେ ବି ଏତେ ଯାଏଁ ଗ୍ୟାସ୍ରେ ହେବନି ଭାବିକି ପତ୍ରପୋଡ଼ା କରୁନଥିଲେ, ସେମାନେ ପତ୍ରପୋଡ଼ା ନିଶ୍ଚୟ ଟ୍ରାଏ କରନ୍ତୁ ଗ୍ୟାସ୍ରେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଟ୍ରାଏ କରନ୍ତୁ ଆଉ ପତ୍ରପୋଡ଼ାକୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ତାୱାରେ ମା ତେଲ ଦେଇନଥିଲେ ଆଉ ବାନ୍ଧିଲେନି ବି ପତ୍ରକୁ। ସେମିତିକା ସେ ରଖିଦେଲେ ପତ୍ର ଆଉ ଢାଙ୍କିଦେଲେ। ଗୋଟେ ସାଇଡ଼୍ ଟିକେ ମାନେ ବ୍ଲାକ୍ ବ୍ଲାକ୍ ହେଲା ପରେ, ମାନେ ଟିକେ ପଡ଼ିଲା ପରେ ସେ ଆଉ ଗୋଟେ ସାଇଡ଼୍କୁ ଓଲଟେଇଥିଲେ। ତ ଏପଟ ସାଇଡ଼୍ ବି ହେଲା ପରେ ଦେଖନ୍ତୁ, ସେ ଏବେ ବାହାର କଲେ ପତ୍ରପୋଡ଼ାକୁ ଆଉ ସେ ଖୋଲୁଛନ୍ତି। ଆଉ ପତ୍ରପୋଡ଼ା ସହିତ ସବୁ କିଛି ଖାଇହେବ, ଯେମିତିକି ମୁଢ଼ି, ଭାତ, ପଖାଳ, ରୁଟି, କିଛି ବି, ଯାହା ସହିତ ବି ପତ୍ରପୋଡ଼ା ଖାଆନ୍ତୁ, ପତ୍ରପୋଡ଼ା ତା'ର ଅଲୱେଜ୍ ଅସ୍ତିତ୍ୱ ରହିବ। ତ ଦେଖନ୍ତୁ, ଓ ମାଇ ଗଡ଼୍, କେତେ ଭଲ କଲର୍ ହେଇଛି ଆଉ ଏତେ ଭଲ ସ୍ମେଲ୍ ହେଉଥିଲା ନା, I କାନ୍ ଟେଲ୍ you. ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କାସ୍ ମୁଁ ଆପଣମାନଙ୍କ ପାଖକୁ ଦେଇପାରିଥାନ୍ତି। ଆଉ ମା ପୁରା ଏବେ ରେଡ଼ି କରିଦେଲେ। ମୁଁ ତ ଚାଲିଲି, ମୁଁ ମୁଢ଼ି ଖାଇବି ଏବେ ପତ୍ରପୋଡ଼ା ସହିତ। ଆପଣମାନେ ପତ୍ରପୋଡ଼ା ସହିତ କ'ଣ କ'ଣ ଖାଆନ୍ତି, ସେଇଟା ବି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ୱେଟ୍ କରିବି ଆପଣମାନଙ୍କ କମେଣ୍ଟକୁ। ତ ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଆପଣମାନଙ୍କୁ ଆଉ କେଉଁ ରେସିପି ଦେଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ସେ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।